ବାତ୍ୟା ସିତ୍ରାଙ୍କ ପାଇଁ ପଶ୍ଚିମବଙ୍ଗରେ ହାଇ ଆଲର୍ଟ ଜାରି କରାଯାଇଛି। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ଅଞ୍ଚଳରେ ଜୁଆର ମାଡ଼ି ଆସୁଛି। ଜୁଆରର ଉଚ୍ଚତା ବେଳକୁ ବେଳ ବଢ଼ିବାରେ ଲାଗିଛି। ଅନ୍ୟ ଆଦେଶ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍ଗ ବାଂଲାଦେଶ ମୁହାଁମୁହିଁ ଥିବା ବେଳେ ସେଠିକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଥିବା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶ ସରକାରଙ୍କ ପାଇଁ ସବୁଠୁ ଅଧିକ ଚ୍ୟାଲେଞ୍ଜ ହୋଇଛି ରୋହିଙ୍ଗ୍ୟା। ରନୱେରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସୋମବାର କୋରିଆ ଏୟାରର ଏକ ବିମାନ ବର୍ଷା କାରଣରୁ ଫିଲିପିନ୍ସ ବିମାନ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଲ୍ୟାଣ୍ଡ କରୁଥିବା ସମୟରେ ରନୱେରୁ ବାହାରି ଯାଇ ଘାସ ପଡ଼ିଆ ଭିତରେ ପଶିଯାଇଥିଲା। ଏହି ସମୟରେ ବିମାନରେ 162 ଯାତ୍ରୀଙ୍କ ସହ 11 କ୍ରୁ ମେମ୍ବର ଥିଲେ। ସୁପର 12 ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ମ୍ୟାଚ୍ରେ କୋହଲି 53ଟି ବଲ୍ରେ 82 ରନ୍ ହାସଲ କରି ମ୍ୟାଚ୍ ଶେଷ କରି ଫେରୁଥିଲେ। ଫଳରେ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ହାସଲ କରିଥିବା ଷଷ୍ଠ ଖେଳାଳି ହୋଇପାରିଛନ୍ତି ବିରାଟ। ଭାରତ ଓ ପାକିସ୍ତାନ ମଧ୍ୟରେ ରବିବାର ଅନୁଷ୍ଠିତ ଟି20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ବ୍ରହ୍ମପୁର ସହର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସହରସ୍ଥିତ ପାୟଲସିମନାମା ହଲ୍ରେ ପ୍ରଥମ କରି ବଡ଼ ପରଦାରେ ଲାଇଭ୍ ମ୍ୟାଚ୍ ପ୍ରଦର୍ଶିତ ହୋଇଥିଲା। ଅପରାହ୍ନ 1:30ରେ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ହଲ୍ରେ ଏହା ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ବେଶ୍ ଭିଡ଼ ଜମିଥିଲା। ଦୀପାବଳିରେ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 47,010 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 51,290 ଟଙ୍କା ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,010 ଟଙ୍କା ଓ 51,290 ଟଙ୍କା ହୋଇଛି। ଦେଶରେ ଧନତେରସ ଉପଲକ୍ଷେ ସୁନା ବିକ୍ରିରେ ରେକର୍ଡ। ଗତ ଶନିବାର ଏବଂ ରବିବାର ଧନତେରସ ଅବସରରେ ରେକର୍ଡ ବ୍ୟବସାୟ ହୋଇଥିବା ଜଣାପଡ଼ିଛି। 5,000 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇ ଏହି ରେକର୍ଡ ସୃଷ୍ଟି ହୋଇଛି। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 5G ଲଞ୍ଚକୁ ନେଇ ସୂଚନା ଜାରି କରିଛି। ଆସନ୍ତା ବର୍ଷ ଅଗଷ୍ଟରୁ ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ 5G ସେବା ମିଳିବା ପୂର୍ବରୁ 4G ସେବା ମିଳିବ। ବିଏସ୍ଏନ୍ଏଲ୍ 4G ଲଞ୍ଚ କରିବା ଦିଗରେ ରହିଛି। ଦେଶରେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ କିଛି ସ୍ଥାନରେ 5G ସେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକଙ୍କୁ ଦୀପାବଳି ଅବସରରେ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 10 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଛାଯାଇଥିବା 75,226 ଯୁବକଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜ୍ୟ ରାଜପଥ ପୁରୁଣା କଟକ ଥାନା ମାଥପୁର ନିକଟସ୍ଥ ବନଦୁର୍ଗା ମନ୍ଦିର ପାର୍ଶ୍ୱରେ ରବିବାର ଏକ କାଚ ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଛତିଶଗଡ଼ ରାୟପୁର ଠାରୁ ଏକ କାଚ ବୋଝେଇ ପିକଅପ୍ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ମାଧପୁର ନିକଟସ୍ଥ ବନଦୁର୍ଗା ମନ୍ଦିର ପାର୍ଶ୍ୱରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କରୋନା ମାମଲାରେ କିଛି ଦିନ ବୃଦ୍ଧି ପରେ ଗତକାଲି ଏଥିରେ ହ୍ରାସ ପରିଲକ୍ଷିତ ହୋଇଛି। ଲଗାତାର 3 ଦିନ ଧରି ମାମଲା 2,000 ରହିବା ପରେ ଏହା 1,300କୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ମୋଟ 1,334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟିକରବାଜୁ ଗ୍ରାମର ନୀଳକଣ୍ଠ ମଲ୍ଲିକକୁ ପୁଲିସ ଇନଫର୍ମର ଅଭିଯୋଗରେ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ସିନ୍ଧି ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଥିବା ସୂଚନା ପାଇ କନ୍ଧମାଳ ପୁଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ସମୟ ଗୁଳି ବିନିମୟ ପରେ ଜଣେ
ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ମାଓବାଦୀ ସାମଗ୍ରୀ ଜବତ ହୋଇଥିଲା। ସେହି ସ୍ଥାନରେ ଲାଲ ବ୍ୟାନର ଓ ପୋଷ୍ଟର ଲଗାଇ ତାର ବଦଳା ହୋଇଥିବା କହିଛନ୍ତି କେକେବିଏନ୍ ମାଓବାଦୀ ସଂଗଠନ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳରେ ବାରହା ଶିକାର ଘଟଣାରେ ବନ ବିଭାଗ 2 ଜଣ ଶିକାରୀଙ୍କୁ ଗିରଫ କରିଛି। ତାହା ସହ ସେମାନଙ୍କଠାରୁ ମାଂସ ଓ ଧନୁତୀର ଜବତ କରିଛି। ଅଭିଯୁକ୍ତ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଶିକାରୀଙ୍କ ନିକଟରୁ 800 ଗ୍ରାମ ବାରହା ମାଂସ ଜବତ କରାଯିବା ସହିତ ଶିକାରରେ ବ୍ୟବହୃତ ଧନୁ ଓ ତୀରକୁ ଜବତ କରିଛି ବନ ବିଭାଗ।